ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଥିବେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ମୋ ଭାଇ ଗାଁରୁ ନେଇକି ଆସିଛି, ତ ଆମ ପାଇଁ କ'ଣ କ'ଣ ନେଇକି ଆସିଛି, ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ କାଢ଼ିଲି ଆଚାର। ଆଚାର ମୋ ବୋଉ ପଠେଇଥିଲେ, କୋଳି ଆଚାର ଆଉ ଆମ୍ବ ଆଚାର। କୋଳି ଆଚାର ଥରେ ପଠେଇଥିଲେ, କୋଳି ମୋ ମୋ ପାଖ ହାତରେ ତ ସେ ମୁଁ କୋଳି ବନେଇ ପାରିଲିନି, ମୋତେ ସମୟ ହେଲାନି, ଆମେ ସେମିତି ଖାଇଦେଲେ। ଆଉ ଏଇଥର କୋଳି ଆଚାର, ଆମ୍ବ ଆଚାର ଦେଇ ପଠେଇଛନ୍ତି, ମୁଁ କହିଥିଲି ଦେବା ପାଇଁ। ଆଉ ଏଇଟା ଆମ୍ବୁଲ ପିଠା। ଏଇ ପିଠା ନାଁ କିଏ ଜାଣିଛନ୍ତି, କମେଣ୍ଟରେ କହିବେ। ଏଇଟା ଦେଖନ୍ତୁ, ଚାଉଳ ଭଜା। ମୁଁ ଟିକେ ଚାଉଳ ଭଜା ଖାଇତେ ଭଲ ପାଏ, କିନ୍ତୁ ଆମ ପାଖରେ ସମୟ ନାହିଁ ଖାଇବା ପାଇଁ। ତ ବାପା କହିଲେ ଯେ ଛୁଆମାନେ ଅଳ୍ପ ଟିକେ ଦେଉଛେ, ଆଉ ତୁମେ ଯେତେବେଳେ ହିସାବ ପତ୍ର କରୁଥିବ ତ ଖାଇଦେବ। ସେ ଜାଣନ୍ତି ଆମେ ଯେତେବେଳେ ହିସାବ ପତ୍ର କରେ, ଟିକେ କ'ଣ ଟିକେ ଆମ ପାଟି ଛୁଆ ଚାଲିଥାଏ, ତ ସେ ପାଇଁ ପଠେଇଛନ୍ତି। ଏଇଟା ଦେଖନ୍ତୁ, ସିନ୍ଦୁର। ଏଠି ସେ ସିନ୍ଦୁର ମିଳେନି ବୋଲି ମୋ ବୋଉ କହିଥିଲେ ଦେବା ପାଇଁ। ଆଉ ଏଇଟା କିସମିସ୍, ମୋ ପୁଅକୁ ମୁଁ ଟିକେ ଦିଏ ସବୁ ଡ୍ରାଏ ଫ୍ରୁଟ୍ସ। ଆଉ ପୁସ୍ତକ। ପୁସ୍ତକ ଏଠି ବହୁତ ରେଟ୍, ତ ମୁଁ କହିଲି ଦେବା ପାଇଁ। ମିଶ୍ରି। ଆଉ ଏଇଟା ଦେଖନ୍ତୁ, ଚନ୍ଦିନୀ। ଚନ୍ଦିନୀ ତରକାରୀ କଲେ ବଢ଼ିଆ ଟେଷ୍ଟ ଲାଗେ, ତ ସେମାନେ ଦେଇ ପଡ଼ିଥିଲେ। କାଜୁ ଦେଇଥିଲେ ଆଉ ମିକ୍ସଚର୍ ଦେଇଥିଲେ, ଏମିତି ସବୁ ଦେଇଥିଲେ। ନାସ୍ତା ବି ପଠେଇଥିଲେ ଆମ ପାଇଁ। ଏସବୁ ଦେଖି ମୁଁ ଟିକେ ବହୁତ ଇମୋସନାଲ୍ ହେଇଥିଲି। ଆଜି ବୋଉ ବାପା କଥା ବହୁତ ମନେ ପଡ଼ିଲା। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ। ଆପଣଙ୍କ ଘରୁ କେବେ, ଆପଣଙ୍କ ଘରୁ କ'ଣ ଏମିତି କେବେ ଆସେ?